ଏ ନୂଆ ହେଲ୍ପଲାଇନ୍ ନମ୍ବରଟା ଆମେ ଏଇଥିପାଇଁ ଦିଆଯାଇଛି ଯେ ଲୋକଙ୍କୁ ଗୋଟେ କଲ୍ରେ ଯେମିତି ସବୁ ପ୍ରକାର ହେଲ୍ପ ମିଳିପାରିବ। କାରଣ ଷ୍ଟ୍ରୋକ୍ ଯେମିତି ଆମେ କହିଛୁ ଅଲରେଡ଼ି ଯେ ଏଇଟା ଗୋଟେ ଟିମ୍ ୱାର୍କ, କିଛି ପ୍ରକାର ଷ୍ଟ୍ରୋକ୍କୁ ମେଡ଼ିସିନ୍ ଦ୍ୱାରା ଠିକ୍ କରାଯାଇପାରେ, କିଛି ପ୍ରକାର ଷ୍ଟ୍ରୋକ୍କୁ ମାନେ ସର୍ଜରୀ ଦରକାର ପଡ଼ିପାରେ, କିଛି ଷ୍ଟ୍ରୋକ୍କୁ ଆମକୁ ମେକାନିକାଲ୍ ଥ୍ରମ୍ବେକ୍ଟୋମି ନ୍ୟୁରୋ ଇଣ୍ଟରଭେନ୍ସନ୍ ଦରକାର ପଡ଼ିପାରେ। ତ ସବୁ ତାପରେ ଯେଉଁମାନଙ୍କର ମାନେ ମାନେ ପାର୍ଟ ୱିକ୍ନେସ୍ ଅଛି, ପାରାଲିସିସ୍ ଅଛି, ତାଙ୍କୁ ରିହାବିଲିଟେସନ୍ ଦରକାର ପଡ଼ିପାରେ। ତ ସବୁ ଜିନିଷ ପାଇଁ ଆମେ ଗୋଟିଏ ରୁଫ୍ ତଳେ ସେଇଟାକୁ ପ୍ରୋଭାଇଡ଼ କରିବା ପାଇଁ ଆମର ଚେଷ୍ଟା ରହିଛି। ତ ସେଇଥିପାଇଁ ଏ ହେଲ୍ପଲାଇନ୍ ନମ୍ବରଟା ଅଛି, ଯେଉଁଟା ମାନେ ସିଙ୍ଗିଲ୍ କଲ୍ରେ ଯଦି ପେସେଣ୍ଟଙ୍କର କୌଣସି ସିମ୍ପଟମ୍ ରହିଛି, ଯେମିତି ଗୋଟେ ସାଇଡ୍ ୱିକ୍ନେସ୍ ଆସିଗଲା, କଥା ମାନେ କଥାରେ ସ୍ଲରିଙ୍ଗ ହେଲା, ମାନେ କଥାରେ ଏପଟ ସେପଟ କରି କଥା କହିଲେ ଗୋଟେ, କିମ୍ବା କଥା କହିପାରିଲେନି, କି ମୁହଁ ବଙ୍କା ହେଇଗଲା ଗୋଟେ ପଟକୁ, ଯେଉଁଟାକି ସିମ୍ପଟମ୍ ଷ୍ଟ୍ରୋକ୍ର, ଯଦି ଏଇ ପ୍ରକାର ଷ୍ଟ୍ରୋକ୍ର କୌଣସି ସିମ୍ପଟମ୍ ଦେଖାଯାଏ ଆଉ ଏଇ ନମ୍ବରକୁ କଲ୍ କରାଯାଏ, ତାହେଲେ ଆମେ ରାପିଡ଼ଲି ସେଇ ସୁବିଧା ସବୁ ଦେଇପାରିବୁ, ଯାହାକି ପ୍ରୋଗ୍ରେସ୍ ଷ୍ଟ୍ରୋକ୍ର ପ୍ରୋଗ୍ରେସ୍ଟାକୁ ପ୍ରିଭେଣ୍ଟ କରିପାରିବ। ସେଇଟା ଆମର ଏମ୍, ମାନେ ଏଇ ହେଲ୍ପଲାଇନ୍ ନମ୍ବର ଦ୍ୱାରା ନମ୍ବର ଦିଆଗଲା। ନମ୍ବର ହେଉଛି ଗୋଟେ ସିଙ୍ଗିଲ୍ ପଏଣ୍ଟ ଅଫ୍ କଣ୍ଟାକ୍ଟ କ୍ରିଏଟ୍ କରିବା ପାଇଁ, ଏଣ୍ଡ ଯଦି ସେଇ ନମ୍ବରରେ ପେସେଣ୍ଟ ଜଣେ କଣ୍ଟାକ୍ଟ କରୁଛି, ଗୋଟେ କାସ୍କେଡ୍ ଅଫ୍ ଇଭେଣ୍ଟସ୍ ତାପରେ ଏସ୍କାଲେଟ୍ ହେଇଯାଉଛି ଅଟୋମେଟିକାଲି। ପେସେଣ୍ଟକୁ ତାପରେ ରାଇଟ୍ ଟାଇମ୍ରେ ଆମ୍ବୁଲାନ୍ସ ପହଞ୍ଚାଇବା, ଆମ୍ବୁଲାନ୍ସରେ ପେସେଣ୍ଟକୁ ପ୍ରପର୍ଲି ପୋଜିସନ୍ କରିବା, ତା'ର ରିସସିଟେସନ୍ ମେଜର୍ ସହିତ ହସ୍ପିଟାଲକୁ ଟ୍ରାନ୍ସଫର୍ କରାଇବା, ଏବଂ ଟାଇମ୍ଲି ତା'ର ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ କରିବା, ଦ ଅନର୍ସ ଲାଇଜ୍ ୱିଥ୍ ଅସ୍। ସୋ ସେଇଟା କଣ୍ଟିନ୍ୟୁଅସ୍ ଟ୍ରେନିଂ ଆଉ କଣ୍ଟିନ୍ୟୁଅସ୍ ଯେଉଁ ପେସେଣ୍ଟ ଏକ୍ସରସାଇଜେସ୍ ଦ୍ୱାରା ୱି ହାଭ୍ ବିଲ୍ଡ ଏ ଇମିଡ଼ିଏଟ୍ ରେସ୍ପନ୍ସ ଟିମ୍, ଯେଉଁଟା ଆମେ କହୁଛୁ ବା ଷ୍ଟ୍ରୋକ୍ ଟିମ୍ କହୁଛୁ। ଦ ଟିମ୍ ଗେଟ୍ସ ଆକ୍ଟିଭେଟେଡ୍ ୱାନ୍ସ ୟୁ ରିସିଭ୍ ଏ କଲ୍ ଅନ୍ ଦିସ୍ ନମ୍ବର। ସେଥିରେ ଷ୍ଟାର୍ଟିଂ ଫ୍ରମ୍ ଦ ଆମ୍ବୁଲାନ୍ସ ଡ୍ରାଇଭର୍ ଟୁ ଦ ଟପ୍ ମୋଷ୍ଟ କ୍ଲିନିସିଆନ୍ ଯିଏ ଟ୍ରିଟ୍ କରିବେ, ଏଭ୍ରିବଡ଼ି ଇଜ୍ ଇନ୍ ଦ ଲୁପ୍ ଆଣ୍ଡ ଅଲ୍ ଦ ଆକ୍ସନ୍ସ ଆର୍ ଟେକେନ୍ ବେସ୍ଡ ଅନ୍ ଏ ଡିସାଇଡେଡ୍ ପ୍ରୋଟୋକଲ୍। ତେଣୁ ସେଥିରେ କୌଣସି ଡେଭିଏସନ୍ ବା ପେସେଣ୍ଟ ନେଗ୍ଲିଜେନ୍ସର ଚାନ୍ସ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।